ଯେଉଁ କାମ ମହିଳାମାନଙ୍କୁ ଦିଆଯାଏ, ଗୋଟେ କଥା ଅଛି ଯେ ଓମେନ୍ କ୍ୟାନ୍ ଡୁ ଥିଙ୍ଗସ୍ ବେଟର, ଏଇଟା ସାରା ଘର ପାଇଁ ପ୍ରଯୁଜ୍ୟ ଆଉ ସାରା ଦୁନିଆ ପାଇଁ ପ୍ରଯୁଜ୍ୟ। ଆଉ ତମେ ତ ନିଜେ ଜଣେ ସ୍ପୋର୍ଟସମ୍ୟାନ୍, ତମେ ଜଣେ ଭାର ଉତ୍ତୋଳନକାରୀ, ଭାର ଉଠାଇବାର ଚିତ୍ର ଆମେ ଦେଖୁଛୁ ତମକୁ। କମ୍ପିଟିସନ୍ କ'ଣ ହେବ ନ ହେବ ସେ ତ ଅଲଗା କଥା, ଜିତିବ କିଏ ହାରିବ, କିନ୍ତୁ ମହିଳାମାନେ ସବୁବେଳେ ଜିତନ୍ତି, ଇଏ ଚିରନ୍ତନ ସତ୍ୟ। ଆଉ ଅର୍ଗସରେ ଆମ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ଆମର ମହିଳା ସଦସ୍ୟମାନେ, ସେମାନଙ୍କର ଅର୍ଗସର ପ୍ରଗତିରେ, ଅର୍ଗସକୁ ବାନ୍ଧି ରଖିବାରେ ତାଙ୍କର ଯୋଗଦାନ ବହୁତ ଅଛି। ଆଗାମୀ ଦିନରେ ରହିବ ଏ ଅପେକ୍ଷା ମୋର ସବୁବେଳେ ଅଛି, ଆଉ ସେମାନେ ସମସ୍ତେ ସବୁବେଳେ ନିଜକୁ ପ୍ରତିପାଦିତ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଆଉ ସାର୍ଙ୍କ ମୁହଁରୁ ଯେଉଁ କଥାଗୁଡ଼ିକ ବାହାରିଲା, ନିହାତି ଭାବରେ ଆମର ଯେଉଁ ଝିଅମାନେ ରହିଛନ୍ତି, ଯେଉଁ ନାରୀମାନେ ରହିଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ନିହାତି ଭାବରେ ଆହୁରି ପ୍ରେରଣା ଯୋଗାଇବ। ପ୍ରକାଶ ସାର୍, ଆପଣଙ୍କ ମୁହଁରୁ ପଦେ। ମୁଁ ଜଷ୍ଟ ଖାଲି ୱିଶ୍ କରିବି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୋର ସମସ୍ତ କଲିଗ୍ମାନଙ୍କୁ ହ୍ୟାପି ଓମେନ୍ସ ଡେ। କମ୍ପିଟିସନ୍ଟା ତ ଗୋଟେ ହେଲା, କମ୍ପିଟିସନ୍ଟା ଗୋଟେ ଜିତିବା ହାରିବା କଥା ନୁହଁ, ଇଟ୍ ଇଜ୍ ଅ ସ୍ପିରିଟ୍ ଆଣ୍ଡ ଦ୍ୟାଟ୍ ସ୍ପିରିଟ୍ ଇଜ୍ ଦେୟାର୍ ୱିଥ୍ ମାଇ ଅଲ୍ ମାଇ କଲିଗ୍ସ ଆଣ୍ଡ ସମସ୍ତଙ୍କୁ ଆଉଥରେ ମହିଳା ଦିବସର ଅଭିନନ୍ଦନ, ଧନ୍ୟବାଦ। ସାର୍ ବି ତାଙ୍କ ୱିଶ୍ ଆମ ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ରତିକାନ୍ତ ସାର୍ ବି ଆମ ସହିତ ଉପସ୍ଥିତ ଅଛନ୍ତି। ରତିକାନ୍ତ ସାର୍, ଆପଣଙ୍କ ମୁହଁରୁ ପଦେ। ଧନ୍ୟବାଦ ମନ୍ଦାକିନୀ। ପ୍ରଥମେ ତ ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଖାସ୍ କରିକି ମୁଁ ଶୁଭକାମନା ଦେବି ମହିଳାମାନଙ୍କୁ ଆମର, ଏଇଥିପାଇଁ କି ଅର୍ଗସରେ ମୁଁ ଖୁସି ଆଉ ଗୌରବ ଅନୁଭବ କରୁଛି କି ଆମର ମହିଳା ସଦସ୍ୟ ଆମ ଚ୍ୟାନେଲରେ ସବୁଠୁ ଅଧିକା, ଏବଂ ଆଜି ଯଦି ଅର୍ଗସ ଏଇ ଷ୍ଟେଜ୍ରେ ପହଞ୍ଚିଛି, ଆମେ କମ୍ପିଟେଟିଭ୍ ସ୍ପିରିଟ୍ ନେଇକି ଆଗକୁ ଯାଉଛୁ, ସେଥିରେ ମହିଳା ଏମ୍ପ୍ଲୟମାନଙ୍କର ବହୁତ ବଡ଼ ଭୂମିକା ରହିଛି, ଏବଂ ସେମାନେ ନିଜର ଶତ ପ୍ରତିଶତ ଦେଇକି ସେମାନେ ନୂଆ ସଜେସନ୍ ଦେବା, ନୂଆ ଜିନିଷ କରି ଦେଖାଇବା, ନୂଆ ଏକ୍ସପେରିମେଣ୍ଟ କରିବା, ମେହନତ କରିବା, ଦରକାର ପଡ଼ିଲେ ନାଇଟ୍ ସିଫ୍ଟ ମଧ୍ୟ କରିବା, ୟାକୁ ମଧ୍ୟ କେବେ ହେଲେ ଆମ ମହିଳାମାନେ ପଛଉନାହାନ୍ତି, ଏବଂ ସେମାନେ ପୁରୁଷମାନଙ୍କ ସହିତ, ଖାସ୍ କରିକି ପୁରୁଷମାନଙ୍କଠୁ ମଧ୍ୟ ଆଗକୁ ଯାଇକି ସେମାନେ କରି ଦେଖାଉଛନ୍ତି। ମୁଁ ସେଥିପାଇଁ ତାଙ୍କ ପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଏବଂ ଆଶା କରୁଛି ଏମାନଙ୍କୁ ନେଇକି ଅର୍ଗସ ବହୁତ ଆଗକୁ ଯିବ ଏବଂ ଆଗକୁ ଆହୁରି ନାଁ କମେଇବ, ଏବଂ ସେଥିରେ ମହିଳାମାନଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ହାପି ୱୁମେନ୍ସ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ୱାନ୍ସ ଏଗେନ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। নানা জটিল রোগর পাইবে সরল উপচার, ভরসা যোগাইছে প্রাকৃতিক আয়ুর্বেদ চিকিৎসা। ভিন্ন ভিন্ন স্বাস্থ্য সমস্যা সহজরে দূর হব, খুশি খুশি বিতাই পারিবে নিরোগ জীবন। কথা হুয়ন্তু আয়ুর্বেদ বিশেষজ্ঞ ডক্টর শুভম শ্রী সাবতঙ্ক সহিত, দেখন্তু আমার এই স্বতন্ত্র কার্যক্রম আয়ুর্বেদ হি समाधाना।